ଏତେ ଜୋର ଯେ ଗରମ ହଉଛୁ ଏଇ ଖରା ଦିନେ, ଏଇ ପଖାଳ ଦିଟା ଖାଇଦେଲେ ଭାରି ଶାନ୍ତି ଲାଗେ। ଏଇଠି ମୁଁ ପଖାଳ ସାଙ୍ଗରେ ତାକୁ ଭର୍ତ୍ତା କରିଛି ଆଉ ଶାଗ, ଆଳୁ, ବାଇଗଣ, ବଡ଼ି ପକେଇକିରି ଗୋଟେ ଗିମା ତାକୁ ଚଟୁଣି କରିଛି। ଆସନ୍ତୁ, ୟା ଦେଇକି ଆଜି ପଖାଳ ଖାଇବା। କଥା କୁହା ତୋ ଆଖି। ଖରାଦିନେ ଯେତେ ଯାହା ଖାଇଲେ ପଖାଳ ଦିଟା ଖାଇଦେଲେ କିନ୍ତୁ ପୁରା ଶାନ୍ତି ଲାଗେ। କହି ଜାଣିଲେ। ଓହୋ, କି ଶାନ୍ତି! କିନ୍ତୁ ଆଜି ଶାଗ ଚଡ଼ଚଡ଼ି, ପିତା କିମା ଚଟୁଣି ଆଉ ଏଠି ସୁଜୁନା ଛୁଇଁ ଭର୍ତ୍ତା ହେଇଛି। ସବୁଠୁ ଆଜି ଟେଷ୍ଟି ହେଇଛି ଏଇ ସୁଜୁନା ଛୁଇଁ ଭର୍ତ୍ତା। ଆପଣ ୟାକୁ ରୁଟିର ଖାଇପାରିବେ, ମୁଢ଼ିର ଖାଇପାରିବେ, ଭାତର ଖାଇପାରିବେ, ଯେଉଁଥିରେ ଖାଇଲେ ବି ମଧ୍ୟ ଏଇଟା ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଏମିତି ନିହାତି ଥରେ ବନାନ୍ତୁ, ଖାଇକିନି ମୋତେ କମେଣ୍ଟରେ ନିଶ୍ଚିତ ଲେଖିବେ ଆପଣଙ୍କୁ ଭଲ ଲାଗିଲା କି ନାହିଁ।